ନମସ୍କାର। ଆଜି ଆମେ ଗୋଟେ ଏମିତି ଡାକ୍ତରୀ ସ୍ଥିତି ବିଷୟରେ କଥା ହେବା, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି, କିନ୍ତୁ ଏହାର ପରିଣାମ ବହୁତ ଭୟଙ୍କର ହୋଇପାରେ। ଆଉ ଏହାର ନାଁ ହେଉଛି ସେପ୍ସିସ୍। 11 ମିଲିୟନ ବା 1 କୋଟି 10 ଲକ୍ଷ। ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ। ଏହା ହେଉଛି ପ୍ରତିବର୍ଷ ସେପ୍ସିସ୍ ଯୋଗୁଁ ମୃତ୍ୟୁବରଣ କରୁଥିବା ଲୋକଙ୍କର ସଂଖ୍ୟା। ସତରେ, ଏ କଥା ଶୁଣିଲେ ଯେ କେହି ବି ଚିନ୍ତାରେ ପଡ଼ିଯିବ। ଆଉ ଯଦି ସେହି ବଡ଼ ସଂଖ୍ୟାକୁ ଆହୁରି ପାଖରୁ ଦେଖିବା, ତେବେ ଜାଣିପାରିବା ଯେ ପ୍ରତି 2.8 ସେକେଣ୍ଡରେ ଦୁନିଆର କୌଣସି ନା କୌଣସି ଜାଗାରେ ଜଣେ ବ୍ୟକ୍ତି ସେପ୍ସିସ୍ ଯୋଗୁଁ ନିଜ ଜୀବନ ହରାଉଛନ୍ତି। ଏହି ମୁହୂର୍ତ୍ତରେ ବି, ଯେତେବେଳେ ଆମେ କଥା ହେଉଛେ, ଏହି ପ୍ରକ୍ରିୟା ଚାଲିଛି। ତେବେ ଏହି ସବୁ ସଂଖ୍ୟା ପଛର ଅସଲ କଥାଟା କ'ଣ? ଆସନ୍ତୁ ବୁଝିବା ଏହି ସମସ୍ୟା ପ୍ରକୃତରେ କେତେ ବଡ଼ ଆଉ କେତେ ବ୍ୟାପକ। ଏହି ତଥ୍ୟଟିକୁ ଟିକେ ଭାବନ୍ତୁ ତ! ପୁରା ଦୁନିଆରେ ହେଉଥିବା ପ୍ରତି 5ଟି ମୃତ୍ୟୁରେ ଗୋଟିଏ ସେପ୍ସିସ୍ ସହିତ କୌଣସି ନା କୌଣସି ଭାବରେ ଜଡ଼ିତ। ଏହାର ଅର୍ଥ ହେଲା ପାଖାପାଖି 20%। ଏଥିରୁ ସ୍ପଷ୍ଟ ଯେ ଏହା କେବଳ ଗୋଟେ ରୋଗ ନୁହେଁ, ବରଂ ଏକ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ। ଆମେ ଏହାର ଭୟାବହତା ବିଷୟରେ ତ ଜାଣିଲେ, କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏଇ ସେପ୍ସିସ୍ ଜିନିଷଟା ପ୍ରକୃତରେ କ'ଣ? ଚାଲନ୍ତୁ, ଏଇ ଜଟିଳ ଡାକ୍ତରୀ ଶବ୍ଦକୁ ବହୁତ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା। ଏମିତି ଭାବନ୍ତୁ, ଆମ ଶରୀର ଭିତରେ ଗୋଟେ ସୁରକ୍ଷା ପ୍ରଣାଳୀ ଅଛି, ଯାହା ସଂକ୍ରମଣ ସହ ଲଢ଼େଇ କରେ। କିନ୍ତୁ ସେପ୍ସିସ୍ ହେଲେ ସେହି ସୁରକ୍ଷା ପ୍ରଣାଳୀ ଏତେ ବେଶୀ ସକ୍ରିୟ ଆଉ ଅନିୟନ୍ତ୍ରିତ ହୋଇଯାଏ ଯେ ତାହା ବାହାର ଶତ୍ରୁକୁ ଛାଡ଼ି ନିଜ ଶରୀରକୁ ହିଁ ଆକ୍ରମଣ କରିଦେବା ଆରମ୍ଭ କରିଦିଏ। ଏହା ଠିକ୍ ସେମିତି, ଯେମିତି କୌଣସି ବିଲ୍ଡିଂର ସିକ୍ୟୁରିଟି ସିଷ୍ଟମ ନିଜେ ହିଁ ସେହି ବିଲ୍ଡିଂକୁ ଜଳେଇ ଦେବାକୁ ଲାଗେ। ତେବେ କେମିତି ଗୋଟେ ସାଧାରଣ ସଂକ୍ରମଣ ଜୀବନ ପାଇଁ ଏତେ ବଡ଼ ବିପଦ ପାଲଟିଯାଏ? ଏହାର ମୁଖ୍ୟତଃ ତିନୋଟି ପର୍ଯ୍ୟାୟ ଥାଏ। ପ୍ରଥମେ, ଶରୀରରେ କୌଣସି ସ୍ଥାନୀୟ ସଂକ୍ରମଣ ହୁଏ, ଯେମିତିକି ନିମୋନିଆ। ଦ୍ୱିତୀୟ ପର୍ଯ୍ୟାୟରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବିପଜ୍ଜନକ ଭାବେ ଅନିୟନ୍ତ୍ରିତ ହୋଇଯାଏ, ଆଉ ସେହି ସ୍ଥିତିକୁ ହିଁ ଆମେ ସେପ୍ସିସ୍ କହୁ। ଆଉ ଯଦି ଏହାକୁ ଠିକ୍ ସମୟରେ ରୋକା ନଯାଏ, ତେବେ ଏହା ସେପ୍ଟିକ୍ ସକ୍ରେ ପରିଣତ ହୁଏ, ଯେଉଁଥିରେ ଶରୀରର ଅଙ୍ଗପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦିଏ ଆଉ ରକ୍ତଚାପ ହଠାତ୍ କମିଯାଏ। ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେପ୍ସିସ୍ ନିଜେ କୌଣସି ନିର୍ଦ୍ଦିଷ୍ଟ ରୋଗ ନୁହେଁ। ଏହା ଅନେକ ସାଧାରଣ ସଂକ୍ରମଣରୁ ବି ଆରମ୍ଭ ହୋଇପାରେ, ଯେମିତିକି ନିମୋନିଆ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବା ୟୁଟିଆଇ, ପେଟର ସଂକ୍ରମଣ, ଏପରିକି ସାଧାରଣ ଚର୍ମ ସଂକ୍ରମଣରୁ ବି ହୋଇପାରେ। ଏପରିକି ସାର୍ସ କୋଭିଡ୍ ପରି ଭୂତାଣୁ ମଧ୍ୟ ଏହାର କାରଣ ହୋଇପାରନ୍ତି। ଯଦିଓ ସେପ୍ସିସ୍ ଯେ କାହାକୁ ବି ହୋଇପାରେ, କିନ୍ତୁ କିଛି ଲୋକଙ୍କ ପାଇଁ ଏହାର ଆଶଙ୍କା ଟିକେ ଅଧିକ ଥାଏ। ବିଶେଷ କରି ଛୋଟ ପିଲା, ମାନେ 1 ବର୍ଷରୁ କମ୍ ଶିଶୁ, 60 ବର୍ଷରୁ ଅଧିକ ବୟସ୍କ ଲୋକ ଆଉ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେମାନଙ୍କ ପାଇଁ ଏହାର ବିପଦ ଅଧିକ। ଏ ପର୍ଯ୍ୟନ୍ତ ଆମେ ସମସ୍ୟା ବିଷୟରେ ଆଲୋଚନା କଲେ। ଏବେ ଆସନ୍ତୁ କିଛି ଜରୁରୀ ଏବଂ ଜୀବନ ରକ୍ଷାକାରୀ ସୂଚନା ଉପରେ ଧ୍ୟାନ ଦେବା, ଯାହା ଆମ ସମସ୍ତଙ୍କ କାମରେ ଆସିପାରେ। ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର, ସେପ୍ସିସ୍ କ୍ଷେତ୍ରରେ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ପ୍ରତିଟି ମିନିଟ୍, ପ୍ରତିଟି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଯେତେ ଶୀଘ୍ର ଏହାର ଚିହ୍ନଟ ହୋଇପାରିବ, ଜୀବନ ବଞ୍ଚିବାର ସମ୍ଭାବନା ସେତେ ଅଧିକ। ତେବେ ଆମକୁ କେଉଁ ଲକ୍ଷଣଗୁଡ଼ିକ ଉପରେ ନଜର ରଖିବାକୁ ପଡ଼ିବ? ଏହାକୁ ମନେ ରଖିବା ବହୁତ ସହଜ। ଏସ୍, କଥାବାର୍ତ୍ତା ଅସ୍ପଷ୍ଟ ହେବା କିମ୍ବା ଦ୍ୱନ୍ଦ୍ୱରେ ପଡ଼ିବା। ଇ, ଅତ୍ୟଧିକ ଥରିବା କିମ୍ବା ମାଂସପେଶୀରେ ଭୀଷଣ ଯନ୍ତ୍ରଣା ହେବା। ପି, ଦିନସାରା ଆଦୌ ପରିଶ୍ରମ ନ ହେବା। ଏସ୍, ନିଶ୍ୱାସ ନେବାରେ ପ୍ରବଳ କଷ୍ଟ ଅନୁଭବ କରିବା। I, ଏମିତି ଲାଗିବା ଯେମିତି ଜୀବନ ଚାଲିଯିବ। ଏସ୍, ଚର୍ମରେ ଛିଟା ଛିଟା ଦାଗ ପଡ଼ିବା କିମ୍ବା ରଙ୍ଗ ବଦଳିଯିବା। ଏହି ଲକ୍ଷଣଗୁଡ଼ିକ ମଧ୍ୟରୁ କୌଣସିଟି ଦେଖାଗଲେ ଟିକେ ବି ଡେରି ନ କରି ଡାକ୍ତରୀ ସାହାଯ୍ୟ ନେବା ନିହାତି ଜରୁରୀ। ଆଉ ଏଠାରେ ଗୋଟେ ଆଶ୍ଚର୍ଯ୍ୟକର ତଥ୍ୟ ଅଛି। ଅଧିକାଂଶ ଲୋକ ଭାବନ୍ତି ସେପ୍ସିସ୍ କେବଳ ହସ୍ପିଟାଲରେ ହିଁ ହୁଏ। କିନ୍ତୁ ସତ ହେଲା, 80% ମାମଲା ଡାକ୍ତରଖାନା ବାହାରେ, ମାନେ ଘରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଆରମ୍ଭ ହୋଇଥାଏ। ସେଥିପାଇଁ ଘରେ ଥିବାବେଳେ ବି ଏହି ଲକ୍ଷଣଗୁଡ଼ିକ ପ୍ରତି ସଜାଗ ରହିବା ନିହାତି ଦରକାର। ଲକ୍ଷଣ ଚିହ୍ନିବା ତ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠୁ ବି ଭଲ ହେବ ଯଦି ଆମେ ଏହାକୁ ଆରମ୍ଭରୁ ହିଁ ରୋକିପାରିବା। ତେବେ ଆସନ୍ତୁ ଦେଖିବା ଏହାର ମୁକାବିଲା ଓ ପ୍ରତିରୋଧ କେମିତି କରାଯାଇପାରିବ। ଦେଖନ୍ତୁ, ସେପ୍ସିସ୍କୁ ରୋକିବାର ସବୁଠୁ ଭଲ ଉପାୟ ହେଉଛି ସଂକ୍ରମଣକୁ ହିଁ ରୋକିବା। ଆଉ ଏଥିପାଇଁ କିଛି ସରଳ ପଦକ୍ଷେପ ରହିଛି, ଯେମିତିକି ସବୁ ଜରୁରୀ ଟିକା ନେବା, ନିୟମିତ ଭାବେ ଭଲ କରି ହାତ ଧୋଇବା, ସୁରକ୍ଷିତ ପ୍ରସବ ପଦ୍ଧତି ଅପଣାଇବା ଆଉ ସବୁଠୁ ଜରୁରୀ, ବିଶୁଦ୍ଧ ପାଣି ପିଇବା। ସେପ୍ସିସ୍ କେବଳ ଗୋଟେ ସାମୟିକ ସମସ୍ୟା ନୁହେଁ। ଏଥିରୁ ବଞ୍ଚିଯାଇଥିବା ଲୋକଙ୍କ ମଧ୍ୟରୁ ପ୍ରାୟ ଅଧା, ମାନେ 50% ଲୋକ ଦୀର୍ଘ ସମୟ ଧରି ଶାରୀରିକ ଓ ମାନସିକ ସମସ୍ୟାର ସାମନା କରନ୍ତି, ଯେମିତିକି ପ୍ରବଳ ଦୁର୍ବଳ ଲାଗିବା, ସ୍ମରଣଶକ୍ତି କମିଯିବା, ଚିନ୍ତା ବଢ଼ିବା ଆଉ କୌଣସି କାମରେ ଠିକ୍ ଭାବରେ ଧ୍ୟାନ ଦେଇ ନପାରିବା। ଏସବୁ ଜାଣିବା ପରେ ଶେଷରେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ସେପ୍ସିସ୍ ଏତେ ବଡ଼ ଏକ ଘାତକ, ତେବେ ଏହା ବିଷୟରେ ଏତେ କମ୍ ଆଲୋଚନା କାହିଁକି ହୁଏ? ଏହା ଏବେ ବି ଗୋଟେ ଲୁକାୟିତ ଶତ୍ରୁ ହୋଇ କାହିଁକି ରହିଛି? ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଯଦି ଆମେ ଅନ୍ୟମାନଙ୍କ ସହ ବାଣ୍ଟିବା, ତେବେ ହୁଏତ ଆମେ ସମସ୍ତେ ମିଶି ଏହି ନୀରବତାକୁ ଭାଙ୍ଗିପାରିବା। ଧନ୍ୟବାଦ।